ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଲିପ୍ସା କୁକିଂକି ଆପଣମାନଙ୍କୁ ସ୍ୱାଗତ। ମୋ ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତଳେ ଥିବା ଘଣ୍ଟି ବେଲ୍କୁ କ୍ଲିକ୍ କରିବେ, ମୋର ପ୍ରଥମେ ନୂଆ ନୂଆ ରୋଷେଇ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଦୁଇଟା ଲୁଣି ଶୁଖୁଆ ନେଇ ଆସିଛି। ଆପଣମାନେ ଦେଖିପାରୁଥିବେ, ଲୁଣି ଶୁଖୁଆ କେତେ ସୁନ୍ଦର ହେଇଛି, ନରମ ବି ହେଇନାହିଁ। ଆମର ଶୁଖୁଆ ଯେମିତି ରହିବା କଥା ସେମିତି ରହିଛି। ଆଜି ଆମେ ଶୁଖୁଆ ଚଡ଼ଚଡ଼ି କରିବା। ଶୁଖୁଆ ଚଡ଼ଚଡ଼ି କରିବା, ତା ଦେହରେ କ'ଣ ଦେବା? ମୁଁ କିଛି ବିଲାତି ନେଇ ଆସିଛି, ଆଳୁ ନେଇ ଆସିଛି। ଆମେ ଶୁଖୁଆକୁ ଚଡ଼ଚଡ଼ି କରିବା। ଆମେ ଶୁଖୁଆକୁ 2-3 ଥର ଭଲ ପାଣିରେ ଧୋଇ ଆଣିବା। ଆପଣମାନେ ଦେଖିପାରୁଥିବେ, ଶୁଖୁଆ ଚଟଚଟ ବହୁତ ଟେଷ୍ଟ। ଥରେ ଖାଇଲେ ତ ଭୁଲି ପାରିବେନି। ପଖାଳ ତ ଖାଲି ଡାକି ଡାକି ଆସିବ। ଆମେ ପଖାଳ ପାଖକୁ ଯିବାନି, ପଖାଳ କିନ୍ତୁ ଆମ ପାଖକୁ ଆସିବ, ଏତେ ଟେଷ୍ଟ। ଚାଲନ୍ତୁ, ଆମେ ଏବେ ଶୁଖୁଆକୁ ଭଲସେ କାତି ଛଡ଼େଇକି ଧୋଇ ଆଣିବା। ତାକୁ ଭଲସେ ଧୋଇ ଆଣିଲେ ଦେଖିପାରୁଥିବେ, କାହିଁକିନା ତା ଦେହରେ ବେଶୀ ଲୁଣ, ଆମକୁ ଭଲକି ଧୋଇବାକୁ ପଡ଼ିବ। ତା ଗାଲି ଖୋଲିଦେବା। ଖୋଲି ଦେଇକି ମୁଁ ସବୁ ଶୁଖୁଆକୁ ଧୋଇ ନେଇ ଆସିଛି। ଆମେ ଆଳୁ ବି କାଟିକି ନେଇ ଆସିଛେ। ଦେଖିପାରୁଥିବେ, ମୁଁ ବହୁତ ସରୁ ସରୁ କରିକି ଆଳୁ କାଟି ନେଇଯାଇଛି, କାହିଁକିନା ଆମ ଶୁଖୁଆ ଚଡ଼ଚଡ଼ିର ଏମିତିକା ଆଳୁ ହିଁ ଦରକାର। ବି ଟମାଟୋ ବି କାଟିକି ନେଇ ଆସିଛି। ଏବେ ଚାଲନ୍ତୁ, ଆମେ ରୋଷେଇ ଷ୍ଟାର୍ଟ କରିବା। ଆମେ ଗ୍ୟାସ୍ ଲଗେଇଦେଲେ, ଗୋଟେ କଢ଼ା ବସେଇଦେବା। ଗରମ ହେଇଗଲାଣି, ଦେଖିପାରୁଥିବେ। ଏଇ ଟାଇମ୍ରେ ଆମେ କିଛି ତେଲ ଦେଇଦେବା। ତେଲଟାକୁ କିଛି ସମୟ ଆମେ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ଆମେ କାଟିକି ରଖିଥିବା ଶୁଖୁଆକୁ ଆମେ ସେ ତେଲରେ ଛାଡ଼ିଦେବା। କିଛି ହଳଦୀ ଗୁଣ୍ଡ ଦେଇଦେବା ଶୁଖୁଆର। 2 ମିନିଟ୍ ପରେ ଆମେ ଶୁଖୁଆକୁ ନଉଟି ନେବା। ଆପଣମାନେ ଦେଖିପାରୁଥିବେ, ଶୁଖୁଆ କେତେ ସୁନ୍ଦର ହେଇଗଲାଣି। ଆମେ କାଟିକି ରଖିଥିବା ଗୋଟେ ପିଆଜକୁ ଆମେ ସେଇ ଶୁଖୁଆ ଦେହରେ ଛାଡ଼ିଦେବା, ଆଉ କିଛି ଲଙ୍କା ବି ତା ଦେହରେ ଆମେ ଛାଡ଼ିଦେବା। ମୁଁ କଞ୍ଚା ଲଙ୍କା ଛାଡ଼ିଛି। କଞ୍ଚା ଲଙ୍କାର ବହୁତ ଟେଷ୍ଟ, ସେଥିପାଇଁ ମୁଁ କଞ୍ଚା ଲଙ୍କା ଦେଇଦେଇଛି। ଆପଣଙ୍କ ପାଖରେ ଯଦି କଞ୍ଚା ଲଙ୍କା ନ ଥିବ, ତାହେଲେ ଆପଣ କ'ଣ କରିବେ ନା, ଗୁଣ୍ଡ ବି ପକାଇ ପାରିବେ, ଶୁଖିଲା ଲଙ୍କା ବି ଛିଡ଼େଇକି ଦେଇପାରିବେ। ବେଶୀ ପିଆଜ ଲଙ୍କା ହେବା ଦରକାର ନାହିଁ, ଆମର ଏଇ ଏତିକି ବି ହେବା ଦରକାର, କାହିଁକି ନା ଆମର ଆଳୁ ତା ଦେହରେ ପକାଇବା। ଆମେ ଲଙ୍କା ପିଆଜକୁ ବେଶୀ ଭାଜିକି ନେବାନି। ତା ଦେହରେ ଆମେ ଆଳୁ ରଖିଥିବା କାଟିକି ଛାଡ଼ିଦେବା। ପାଇଁ ଆମେ ତାକୁ ଢାଙ୍କିବାକୁ ଛାଡ଼ିଦେବା। ଆମର 20 ମିନିଟ୍ ହେଇଗଲାଣି। ଆଳୁ, ଶୁଖୁଆ, ପିଆଜ, ଲଙ୍କା ଆମର ବଢ଼ିଆ ସୁନ୍ଦର ବି ହେଇଗଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା ନା, ରଖିଥିବା ଟମାଟୋକୁ ଆମେ ଛାଡ଼ିଦେବା। ତାକୁ ଆମେ ଟିକେ ଖୋସଣି ସାହାଯ୍ୟରେ ଡାଙ୍ଗେଇ ନେବା। ତାକୁ 1 ମିନିଟ୍ ପାଇଁ ଘୋଡ଼େଇବାକୁ ଛାଡ଼ିଦେବା। 1 ମିନିଟ୍ ହେଇଗଲାଣି। ଆମର ଶୁଖୁଆ, ଟମାଟୋ ଆମେ ଖୋସଣିଲା ସେଇକୁ ମାଣ୍ଡି ନେଇଯିବା। ଆମର ବିଲାତି ଯେମିତି ତା ଦେହରେ ସେଠି ଚାପିଯିବ। ଆପଣ ଦେଖିପାରୁଥିବେ, ଶୁଖୁଆର ବାସ୍ନା ଏତେ ସୁନ୍ଦର ତ ଘର ସାରା ମହକୁଛି। ଖାଇଲେ କେତେ ବି ଟେଷ୍ଟ ଲାଗିବ। ଆମେ ଶୁଖୁଆ, ଟମାଟୋ, ଆଳୁ ସବୁ ଏମିତି ମାଣ୍ଡି ନେଇଯିବା ଖୋସଣି ସାହାଯ୍ୟରେ। ଆମ ତରକାରୀ ତ ହେଇଗଲା। ଆପଣମାନେ ଦେଖିପାରୁଥିବେ, ଶୁଖୁଆ ଚଡ଼ଚଡ଼ି କେତେ ସୁନ୍ଦର ବି ଦେଖାଯାଉଛି, ବହୁତ ସୁନ୍ଦର ବି ବାସ୍ନା ବି ହେଉଛି। ଆପଣମାନେ ଦେଖିପାରୁଥିବେ, କମ୍ ତେଲ ମସଲାରେ କେତେ ସୁନ୍ଦର ଟେଷ୍ଟ ଶୁଖୁଆ ଚଡ଼ଚଡ଼ି ହେଲା। ଆପଣମାନେ ଏଇ ପ୍ରୋସେସ୍ର ଥରେ ଘରେ ତିଆରି କରନ୍ତୁ, ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି ତରକାରୀ। ଆପଣମାନେ ମୋ ରୋଷେଇ ଦେଖିଲେ, ମୋ ରୋଷେଇ ଯେବେ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତଳେ ଥିବା ଘଣ୍ଟି ବେଲ୍କୁ କ୍ଲିକ୍ କରିବେ, ମୋର ପ୍ରଥମେ ରୋଷେଇ ଆପଣମାନେ ଦେଖିପାରିବେ। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ରୋଷେଇରେ। ଜୟ ଜଗନ୍ନାଥ।